ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରମୋଦ ଥାଉ, ଆପଣମାନେ ଦେଖୁଛନ୍ତି ପ୍ରମୋଦ ମେହେର ୟୁଟ୍ୟୁବ୍ ଚ୍ୟାନେଲ। ଫ୍ରେଣ୍ଡସ୍, ତ ଆପଣମାନେ ଯେତେବେଳେ ନିଜର ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କିମ୍ବା ଆବେଦନ କରନ୍ତି କିମ୍ବା ଫ୍ରେଣ୍ଡସ୍ ଆପ୍ଲାଏ କରିବାକୁ ଯାଉଛନ୍ତି 2020ରେ, ତ ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ କିଛି ଦିନ ତଳେ ସେ RTO ଅଫିସ୍କୁ ଯାଇ ଗୋଟେ ଛୋଟିଆ ସ୍କ୍ରିନ୍, ଯାହାକି କମ୍ପ୍ୟୁଟର ସ୍କ୍ରିନ୍ ମାଧ୍ୟମରେ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିଥାଏ, ଯାହାକି ଫ୍ରେଣ୍ଡସ୍ ଆପଣଙ୍କୁ ସେ ଅପ୍ସନ୍ରେ କ୍ଲିକ୍ କରିକି ସେ କ୍ୱେଶ୍ଚନ୍ ଆନ୍ସାର୍ ଦେବାକୁ ପଡ଼ିଥାଏ। ତ ସେଠି ଆପଣଙ୍କର ସିମ୍ବଲର ଅର୍ଥ ଆପଣଙ୍କୁ ଆନ୍ସାର୍ ଦେବାର ପଡ଼ିଥାଏ। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି ସେ ସିମ୍ବଲର ଅର୍ଥ କ'ଣ, ଯେଉଁ ସିମ୍ବ ସେଠି ପଚାରିଥାଏ ବା ଦେଖା ହେଇଥାଏ ସେ ସିମ୍ବଲର ଅର୍ଥ ଗୁଡ଼ା ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ କହିଦେବି। ସେ ସିମ୍ବଲ ଅର୍ଥ ଦେଖିସାରିଲା ପରେ ଆପଣମାନେ ଯିବେ ଏବଂ ପାସ୍ ମଧ୍ୟ ହେଇଯିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏମିତିଆ ଚିହ୍ନ, ଯଦି ଆପଣଙ୍କର ଏମିତିଆ ଚିହ୍ନ ଆସିବ, ଯଦି ଆପଣ କମ୍ପ୍ୟୁଟର ସ୍କ୍ରିନ୍ରେ, ଆପଣ କେମିତି କରିବେ ନା କ'ଣ କରିବେ? ଦେଖନ୍ତୁ, ଏ ଚିହ୍ନର ଅର୍ଥ ହେଉଛି, ଯାହାକି ଗୋଟେ ତ୍ରିଭୁଜ ମଝିରେ ଗୋଟେ ଗାଈଟି ଅଛି, ତ ଏ ଚିହ୍ନର ଅର୍ଥ ହେଉଛି ରାସ୍ତାରେ ଗୋରୁ ଗାଇବା, ଜୀବଜନ୍ତୁ ଥିବାର ସମ୍ଭାବନା। ମାନେ ଆପଣ ବାଇକ୍ କିମ୍ବା କାର୍ରେ କଲାବେଳେ ଦେଖିଥିବେ ଏ ଚିହ୍ନ, ଯଦି ଆଗରେ ଏ ଚିହ୍ନ ଦେଖିବେ ତ ଆଗରେ ଜାଣିଯିବେ ଯେ ଆଗରେ ଜୀବଜନ୍ତୁ ବା ଗୋରୁ ଗାଈ ଅଛି ବୋଲି ଆପଣ ଜାଣିଯିବେ, ଏବଂ ଗାଡ଼ି ଆପଣ ସ୍ଲୋ କରିକି ଆଗକୁ ଯିବେ। ଏ ଚିହ୍ନର ଅର୍ଥ ଏଇଆ। ତେବେ ନେକ୍ସଟ ସିମ୍ବଲ ବା ନେକ୍ସଟ କ୍ୱେଶ୍ଚିନ୍ ଅର୍ଥ କ'ଣ ରହିଛି, ଯାହାକି ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ଚିହ୍ନ, ଏଇଟା ହେଉଛି ତା'ର ଅର୍ଥ। ଫ୍ରେଣ୍ଡସ୍, ଆପଣଙ୍କୁ ଭଲ ଭାବରେ ବୁଝିବାର ଅଛି, ଯାହାକି ମୁଁ ବୁଝାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯଦି ଏମିତି ଚିହ୍ନ ଆସିବ ଏବଂ ଦେଖନ୍ତୁ ଯାହାକି ମଝିରେ ତା ଚିହ୍ନ କେମିତି ଅଛି ବା ପାହାଡ଼ ଖସୁଛି, ତ ଏଇ ଚିହ୍ନର ଅର୍ଥ ହେଉଛି ପାହାଡ଼ ଖସୁଛି। ମାନେ ପାହାଡ଼ ଖସୁଛି ବୋଲି ଆପଣ ଜାଣିଯିବେ ଏବଂ ଏଇ ଚିହ୍ନର ଅର୍ଥ ହେଉଛି ପାହାଡ଼ ଖସୁଛି। ତେବେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ଅର୍ଥ କ'ଣ ହେଉଛି ବା ନେକ୍ସଟ ସିମ୍ବଲ ଅର୍ଥ ଗୋଟେ ତ୍ରିଭୁଜ ମଝିରେ, ଦେଖନ୍ତୁ ଗୋଟେ କେମିତି ହୋଇକରି, ଦେଖନ୍ତୁ ଚିହ୍ନ ଭଲ ଭାବରେ ଦେଖିନିଅନ୍ତୁ ଭଲ ଭାବସେ ଦେଖନ୍ତୁ। ତା'ପରେ ଏ ଚିହ୍ନର ଅର୍ଥ ହେଉଛି ବିପଦପୂର୍ଣ୍ଣ ଗର୍ତ୍ତ, ମାନେ ଏ ଚିହ୍ନର ଅର୍ଥ ହେଉଛି ବିପଦପୂର୍ଣ୍ଣ ଗର୍ତ୍ତ। ତେବେ ନେକ୍ସଟ ସିମ୍ବଲ ବା ନେକ୍ସଟ କ୍ୱେଶ୍ଚିନ୍ ଅର୍ଥ କ'ଣ ରହିଛି, ଯାହା ଗୋଟେ ତ୍ରିଭୁଜ ମଝିରେ, ଦେଖନ୍ତୁ ସାଇକେଲଟିଏ ଯାଉଛି ବା ଅଛି, ଏବଂ ଚିହ୍ନ ଦେଖନ୍ତୁ ସାଇକେଲ ତଳେ କେମିତି ଚିହ୍ନ ଅଛି ବା ରାସ୍ତାର ସାଇକେଲ ଚିହ୍ନ ରାସ୍ତା ଅଛି। ତ ଏ ଚିହ୍ନର ଅର୍ଥ ହେଉଛି ସାଇକେଲ ଅତିକ୍ରମ କରିବା ସ୍ଥାନ, ମାନେ ଯେଉଁ ରାସ୍ତା ପାରି ହୁଅନ୍ତି ବା ସାଇକେଲ ଯେଉଁ ରାସ୍ତା ଥାଏ, ସାଇକେଲ ପାଇଁ ଏକ୍ସଟ୍ରା ଯେଉଁ ରାସ୍ତା ଥାଏ, ତ ସେଇ ଚିହ୍ନର ଅର୍ଥ କହିଦେଉଛି ବା ସେଇ ରାସ୍ତାର ଅର୍ଥ, ଏ ଚିହ୍ନର ଅର୍ଥ ହେଉଛି ସାଇକେଲ ଅତିକ୍ରମ କରିବା ସ୍ଥାନ। ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ତେବେ ନେକ୍ସଟ ସିମ୍ବଲ ନେକ୍ସଟ କ୍ୱେଶ୍ଚିନ୍ ଅର୍ଥ କ'ଣ ରହିଛି, ଯାହା ଗୋଟେ ତ୍ରିଭୁଜ ମଝିରେ, ଦେଖନ୍ତୁ କେମିତି ଯାହାକି ମଝି ଅଂଶ ଖାଲି ବୋଲି ଅଛି, ଗୋଟେ ରାସ୍ତାଟି ଅଛି ମଝି ଅଂଶ ଖାଲି ଅଛି, ତ ଏ ଚିହ୍ନର ଅର୍ଥ ହେଉଛି ଯାହାକି ସେ ମଧ୍ୟ କହିଦେଇଛି କି ମଝି ଅଂଶ ଖାଲି ଅଛି, ଏ ଚିହ୍ନର ଅର୍ଥ। ତେବେ ଫ୍ରେଣ୍ଡସ୍, ଏଇଟା ଆପଣ ଜାଣିପାରିଲେ। ତେବେ ନେକ୍ସଟ ସିମ୍ବଲ ବା ନେକ୍ସଟ କ୍ୱେଶ୍ଚିନ୍ ଅର୍ଥ କ'ଣ ରହିଛି, ଗୋଟେ ତ୍ରିଭୁଜ ମଝିରେ, ଦେଖନ୍ତୁ ଗୋଟେ ହମ୍ପସ ବୋଲି ରାସ୍ତା ଅଛି, ଯାହାକି ଆପଣମାନେ ମଧ୍ୟ କେଉଁ ରାସ୍ତାରେ ବା କେଉଁ ପଟେ ଦେଖିଥିବେ, ତ ଚିହ୍ନର ଅର୍ଥ ହେଉଛି ହମ୍ପସ ବା ଖରାପ ରାସ୍ତା, ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ। ତେବେ ନେକ୍ସଟ କ୍ୱେଶ୍ଚିନ୍ ବା ନେକ୍ସଟ ସିମ୍ବଲ ଅର୍ଥ କ'ଣ ରହିଛି, ଗୋଟେ ତ୍ରିଭୁଜ ମଝିରେ, ଦେଖନ୍ତୁ ଗୋଟେ ପ୍ରତିବନ୍ଧକ ଗୋଟେ, ଦେଖନ୍ତୁ କେମିତି ଯେଉଁ ରାସ୍ତା ରୋକାଯାଏ, ସେ ଚିହ୍ନର ଅର୍ଥ ଏଠି କହିଦେଇଛି ବା ଏ ଚିହ୍ନର ଅର୍ଥ ହେଉଛି ଆଗରେ ପ୍ରତିବନ୍ଧକ ଅଛି, ଏଇଟା ଆପଣ ଜାଣିପାରିଲେ। ତେବେ ନେକ୍ସଟ ସିମ୍ବଲ ନେକ୍ସଟ କ୍ୱେଶ୍ଚିନ୍ ଅର୍ଥ କ'ଣ ହେଉଛି, ଯାହାକି ଗୋଟେ ତ୍ରିଭୁଜ ମଝିରେ ଗୋଟେ, ଦେଖନ୍ତୁ ଏହା ଗୋଟେ ନୌକାଟିଏ ବା ଡଙ୍ଗାଟିଏ ଅଛି, ତ ଚିହ୍ନର ଅର୍ଥ ହେଉଛି ନିୟମିତ ନୌ ଚଳାଚଳର ବ୍ୟବସ୍ଥା ଅଛି। ମାନେ ଆପଣ ବାଇକ୍ କିମ୍ବା କାର୍ରେ ଗଲାବେଳେ ଆପଣ ଚିହ୍ନ ଯଦି ଦେଖୁଛନ୍ତି, ତ ଫ୍ରେଣ୍ଡସ୍ ଆପଣମାନେ ଜାଣିଯିବେ ଯେ ଆଗରେ ନିୟମିତ ନୌ ଚଳାଚଳର ବ୍ୟବସ୍ଥା ଅଛି ବୋଲି ଆପଣ ଜାଣିଯିବେ, ସେ ଚିହ୍ନର ଅର୍ଥ ହେଉଛି ଏଇଆ। ତେବେ ନେକ୍ସଟ କ୍ୱେଶ୍ଚିନ୍ ବା ନେକ୍ସଟ ସିମ୍ବଲ ଅର୍ଥ କ'ଣ ରହିଛି, ଦେଖନ୍ତୁ ଯାହାକି ଗୋଟେ ତ୍ରିଭୁଜ ମଝିରେ, ଦେଖନ୍ତୁ ଗୋଟେ ରେଳ ଧାରଣା ଅଛି ଏବଂ ତଳେ ଦେଖନ୍ତୁ ଗୋଟେ ରେଡ଼ ଗାର୍ଡ଼ରେ ଦୁଇଟି ଅଛି, ତ ଚିହ୍ନର ଅର୍ଥ ହେଉଛି ଜଗୁଆଲି ଥିବା ଲେବଲ୍ କ୍ରସିଂ। ମାନେ ଏଠି ଯେଉଁ ରେଡ଼ ଗାର୍ଡ଼କୁ ବାଇ ଚିହ୍ନର ଅର୍ଥ କହିଦେଉଛି କି ଜଗୁଆଲି ଥିବା ଲେବଲ୍ କ୍ରସିଂ, ଏ ଚିହ୍ନର ଅର୍ଥ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ତେବେ ନେକ୍ସଟ କ୍ୱେଶ୍ଚିନ୍ ବା ନେକ୍ସଟ ସିମ୍ବଲ ଅର୍ଥ କ'ଣ ରହିଛି, ଗୋଟେ ତ୍ରିଭୁଜ ମଝିରେ, ଦେଖନ୍ତୁ ଗୋଟେ ରେଳ ଗାଡ଼ିଟିଏ ବା ଯାଉଛି, ତ ଚିହ୍ନର ଅର୍ଥ ହେଉଛି, ଦେଖନ୍ତୁ ଚିହ୍ନ ଭଲ ଆପଣ ଦେଖିନିଅନ୍ତୁ, ତ ଚିହ୍ନ ଅର୍ଥ ହେଉଛି ଜଗୁଆଲି ବିହୀନ ଲେବଲ୍ କ୍ରସିଂ, ତ ଚିହ୍ନର ଅର୍ଥ ହେଉଛି ଜଗୁଆଲି ବିହୀନ ଲେବଲ୍ କ୍ରସିଂ। ତ ନେକ୍ସଟ କ୍ୱେଶ୍ଚିନ୍ ବା ନେକ୍ସଟ ସିମ୍ବଲ ଅର୍ଥ କ'ଣ ରହିଛି, ଗୋଟେ ଦେଖନ୍ତୁ ଗୋଟେ ପି ଚିହ୍ନଟି ଅଛି ଏବଂ ସେ ପି ଚିହ୍ନ ମଝି, ଦେଖନ୍ତୁ ଗୋଟେ ଏରମାର ଗୋଟେ ଦକ୍ଷିଣ ପଟକୁ ବା ବାଁ ପଟକୁ ଅଛି, ଏବଂ ଏଇଟାକୁ ବାଁ ପଟକୁ ବା ଦକ୍ଷିଣ ପଟକୁ, ଦେଖନ୍ତୁ ଲେଫ୍ଟ ପଟକୁ ଗୋଟେ ଅଛି ଏବଂ ରାଇଟ୍ ପଟକୁ ଗୋଟେ ଅଛି, ତ ଚିହ୍ନର ଅର୍ଥ ହେଉଛି ଉଭୟ ପାର୍ଶ୍ୱରେ ଯାନ ରଖାଯାଉ, ମାନେ ଏଠି ଆପଣ ଯାନ ବା ଯାନ ପାର କରିପାରିବେ, ଏ ଚିହ୍ନର ଅର୍ଥ। ତେବେ ନେକ୍ସଟ କ୍ୱେଶ୍ଚିନ୍ ବା ନେକ୍ସଟ ସିମ୍ବଲ ଅର୍ଥ କ'ଣ ଅଛି, ଗୋଟେ ପି ଚିହ୍ନ ଅଛି ଏବଂ ପି ଚିହ୍ନ ମଝିରେ, ଦେଖନ୍ତୁ ଗୋଟେ ତଳେ କ'ଣ ଅଛି ନା ଗୋଟେ ସ୍କୁଟର ବା ମୋଟରସାଇକେଲଟିଏ ଅଛି, ତ ଚିହ୍ନର ଅର୍ଥ ହେଉଛି ସ୍କୁଟର ଏବଂ ମୋଟରସାଇକେଲ ରଖିବା ସ୍ଥାନ, ମାନେ ଏଠି ସ୍କୁଟର ବା ମୋଟରସାଇକେଲ ପାର ଖାଇପାରିବ, ଏ ଚିହ୍ନର ଅର୍ଥ। ତେବେ ନେକ୍ସଟ କ୍ୱେଶ୍ଚିନ୍ ବା ନେକ୍ସଟ ସିମ୍ବଲ ଅର୍ଥ କ'ଣ ଅଛି, ଦେଖନ୍ତୁ ଗୋଟେ ପି ଚିହ୍ନ ଅଛି ଏବଂ ପି ଚିହ୍ନ ମଝିରେ ଗୋଟେ ଅଟୋ ରିକ୍ସାଟିଏ ଅଛି, ତ ଚିହ୍ନର ଅର୍ଥ ହେଉଛି ଅଟୋ ରିକ୍ସା ରଖିବା ସ୍ଥାନ, ମାନେ ଆପଣ ଅଟୋ ରିକ୍ସା ରଖିପାରିବେ ବା ଅଟୋ ରିକ୍ସା ରଖିବା ସ୍ଥାନ ବା ପାର୍କ ଏରିଆ ଏଇଟା ଅଟୋ ରିକ୍ସାର, ତ ଏ ଚିହ୍ନର ଅର୍ଥ ଏଇଆ। ତେବେ ନେକ୍ସଟ ସିମ୍ବଲ ଅର୍ଥ କ'ଣ ହେଉଛି, ଗୋଟେ ପିଞ୍ଜିନ ଅଛି ଗୋଟେ ଟ୍ୟାକ୍ସିଟି ଗୋଟେ ବା କାର୍ଟି ଅଛି, ତ ଏ ଚିହ୍ନର ଅର୍ଥ ହେଉଛି ଟ୍ୟାକ୍ସି ରଖିବା ସ୍ଥାନ, ମାନେ ଏଠି ଟ୍ୟାକ୍ସି ପାର୍କ ହୋଇପାରିବ, ତ ଏ ଚିହ୍ନର ଅର୍ଥ ହେଉଛି ଏଇଆ। ତେବେ ନେକ୍ସଟ ସିମ୍ବଲ ନେକ୍ସଟ କ୍ୱେଶ୍ଚିନ୍ ଅର୍ଥ କ'ଣ ହେଉଛି, ଗୋଟେ ପ୍ଲସ୍ ଚିହ୍ନଟି ଅଛି, ଦେଖନ୍ତୁ ଫ୍ରେଣ୍ଡସ୍ ଏଇଟା ଆପଣମାନେ ବହୁତ ଜାଗାରେ ଦେଖିଥିବେ ବା ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଏ ଚିହ୍ନର ଅର୍ଥ ହେଉଛି ପ୍ରାଥମିକ ଚିକିତ୍ସା ପାଖରେ ଆପଣ ଦେଖିଥିବେ ବା ତା ଫ୍ରଣ୍ଟରେ ଏଇଟା ଦେଖିଥିବେ, ତ ଚିହ୍ନ ଅର୍ଥ ହେଉଛି ପ୍ରାଥମିକ ଚିକିତ୍ସା କେନ୍ଦ୍ର। ତେବେ ନେକ୍ସଟ କ୍ୱେଶ୍ଚିନ୍ ବା ନେକ୍ସଟ ସିମ୍ବଲ ଅର୍ଥ କ'ଣ ରହିଛି, ଗୋଟେ ଦେଖନ୍ତୁ ଗୋଟେ କ'ଣ ରହିଛି ଗୋଟେ ପ୍ଲସ୍ ଅଛି, ଗୋଟେ ଦେଖନ୍ତୁ କେମିତି ଭଲ ଚିହ୍ନଟି ଭଲ ଭାବରେ ଦେଖନ୍ତୁ, ଏବଂ ଏରୋମାଟିଏ ଯାହାକି ବାଁ ପଟକୁ ଅଛି, ତ ଏ ଚିହ୍ନର ଅର୍ଥ ହେଉଛି ଚିକିତ୍ସାଳୟ ବା ଚିକିତ୍ସାଳୟ ଆଗରେ ଅଛି ବୋଲି ଆପଣ ଜାଣିବେ ଯଦି ଆପଣ ବାଇକ୍ କିମ୍ବା କାର୍ରେ ଗଲାବେଳେ। ତେବେ ନେକ୍ସଟ କ୍ୱେଶ୍ଚିନ୍ ବା ନେକ୍ସଟ ସିମ୍ବଲ ଅର୍ଥ କ'ଣ ରହିଛି, ଦେଖନ୍ତୁ
ଯାହାକି ବସିବା ଉଠା ପାଇଁ ଗୋଟେ ଚିହ୍ନଟି ଅଛି। ତ ଚିହ୍ନର ଅର୍ଥ ହେଉଛି ବିଶ୍ରାମ ନେବାର ସ୍ଥାନ, ମାନେ ଏଠି ଆପଣ ବିଶ୍ରାମ ନେଇପାରିବେ, ଏ ଚିହ୍ନର ଅର୍ଥ। ତେବେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ସିମ୍ବଲ୍ ଅର୍ଥ କ'ଣ ଅଛି ଦେଖନ୍ତୁ। ଯାହାକି ଗୋଟେ କେମିତି ଦେଖନ୍ତୁ, ଗୋଟେ ଆଗରେ ଗୋଟେ ଲାଲ୍ଟିଏ ବା ରେଡ଼୍ ଗାଡ଼ି ଟଣା ହେଇଛି ଏବଂ ମଝି ଦେଖନ୍ତୁ ଯାହାକି ବ୍ଲାକ୍ ହେଇଯାଉଛି। ତ ଚିହ୍ନର ଅର୍ଥ ହେଉଛି ଆଗରେ ଠିକ୍ ରାସ୍ତା ଅଛି, ମାନେ ଆଗରେ ମେନ୍ ରାସ୍ତା ଅଛି ବୋଲି ଆପଣ ଜାଣିବେ ଯଦି ଆପଣ ବାଇକ୍ରେ କିମ୍ବା କାର୍ରେ ଗଲାବେଳେ। ବାଇକ୍ ଚିହ୍ନର ଅର୍ଥ ହେଉଛି ଆଗରେ ଠିକ୍ ରାସ୍ତା ଅଛି। ତେବେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ସିମ୍ବଲ୍ ଅର୍ଥ କ'ଣ ଅଛି ଦେଖନ୍ତୁ। ଯାହା ଗୋଟେ ଗୋଟେ ଆଉ କିଛି ଗୋଟେ ରାସ୍ତାଟିଏ ଏବଂ ଯାହାକି ଗୋଟେ ବାଁ ପଟକୁ ଅଛି ଏବଂ ବାଁ ପଟେ ଗୋଟେ ରେଡ଼୍ରେ ଗୋଟେ ଟଣା ହେଇଛି। ତ ଚିହ୍ନର ଅର୍ଥ ହେଉଛି ବାଁ ପାର୍ଶ୍ୱରେ ଉପକୃତ ନାହିଁ, ବାଁ ପାର୍ଶ୍ୱରେ ଉପଯୁକ୍ତ ରାସ୍ତା ନାହିଁ, ମାନେ ଯାହାକି ବାଁ ପାର୍ଶ୍ୱରେ ଏମିତି ଯଦି ଆପଣ ଚିହ୍ନ ଦେଖିବ ଯଦି ଆପଣ ବାଇକ୍ କିମ୍ବା କାର୍ରେ ଗଲାବେଳେ ତ ଜାଣିଯିବେ ଯେ ବାଇକ୍ ଯାହାକି ବାଁ ପଟରେ ଆଉ ଏକ ରାସ୍ତା ନାହିଁ ବୋଲି ଆପଣ ଜାଣିଯିବେ। ତ ଏଇ ଚିହ୍ନର ଅର୍ଥ ହେଉଛି ଏଇଆ। ତେବେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ସିମ୍ବଲ୍ ଅର୍ଥ କ'ଣ ଅଛି ଦେଖନ୍ତୁ। ଗୋଟେ ଗୋଲ୍ ହେଇକି ଅଛି ଏବଂ 2 m ଲେଖାଯାଇଛି। ତ ଏଇ ଚିହ୍ନର ଅର୍ଥ ହେଉଛି 2 m ଅଧିକ ପ୍ରସ୍ତ ଥିବା ଗାଡ଼ି ପ୍ରବେଶ ନିଷେଧ, ମାନେ ଆପଣଙ୍କର ଗାଡ଼ି ଯଦି 2 m ଅଧିକ ପ୍ରସ୍ତ ଅଛି ତେବେ ଆପଣ ଗାଡ଼ି ଏ ରାସ୍ତାରେ ବା ଏ ଜାଗାରେ ପ୍ରବେଶ କରିପାରିବ ନାହିଁ କିମ୍ବା ଏଇ ରାସ୍ତାରେ ଚାଲିପାରିବ ନାହିଁ। ଏ ଚିହ୍ନର ଅର୍ଥ ହେଉଛି ଏଇଆ। ତେବେ ନେକ୍ସଟ ସିମ୍ବଲ୍ ବା ନେକ୍ସଟ କ୍ୱେଶ୍ଚିନ୍ ଅର୍ଥ କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ ଯାହାକି ଏଠି ଗୋଲ୍ ହେଇକି ଅଛି ଏବଂ ଗୋଲ୍ରେ ମଝିରେ 3.5 m ଲେଖାହେଇଛି। ତ ଚିହ୍ନର ଅର୍ଥ ହେଉଛି 3.5 m ଅସାରରୁ ଅଧିକ ଉଚ୍ଚତା ବିଶିଷ୍ଟ ହୋଇନଥିବା ଯାନ କେବଳ ପ୍ରବେଶ କରିପାରିବ। ଯଦି ଆପଣଙ୍କର ଗାଡ଼ି ଯଦି 3 m ଦେଖନ୍ତୁ 3.5 m ଅସାରରୁ ଅଧିକ ଉଚ୍ଚତା ବିଶିଷ୍ଟ ହୋଇନଥିବ ତାପରେ ଆପଣଙ୍କର ଗାଡ଼ି ପ୍ରବେଶ କରିପାରିବ, ଏ ଚିହ୍ନର ଅର୍ଥ। ତେବେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ସିମ୍ବଲ୍ ଅର୍ଥ କ'ଣ ହେଉଛି ଦେଖନ୍ତୁ। ଗୋଟେ ଗୋଲ୍ ମଝିରେ 50 ଲେଖାହେଇଛି ଏବଂ ସେଇଠି ତାର ଅର୍ଥ ଦେଖନ୍ତୁ କ'ଣ ଅଛି କି ଗାଡ଼ିକୁ ଘଣ୍ଟାକୁ 50 km ବେଗକୁ ଅଧିକା ବେଗରେ ଚଲାଉନା। ଯଦି ଆପଣ ଏଇ ଚିହ୍ନ ବାଇକ୍ କିମ୍ବା କାର୍ରେ ଗଲାବେଳେ ଦେଖୁଛନ୍ତି ତ ଆପଣଙ୍କ ବାଇକ୍କୁ ବା କାର୍କୁ ଗାଡ଼ିକୁ ଦେଖନ୍ତୁ ଯେମିତି ଲେଖିଦେଇଛି ଗାଡ଼ିକୁ ଘଣ୍ଟାକୁ 50 km ବେଗକୁ ଅଧିକ ବେଗରେ ଚଲାଉ ନାହିଁ। ଯଦି ଚଲାଏ ଫ୍ରେଣ୍ଡସ୍ ଆପଣଙ୍କ ପୋଲିସ ଦେଖିନେଉଛି ତ ଫ୍ରେଣ୍ଡସ୍ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ଏ ଚିହ୍ନର ଅର୍ଥ ହେଉଛି ଏଇଆ। ତେବେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ସିମ୍ବଲ୍ ଅର୍ଥ ଦେଖନ୍ତୁ। ଆପଣମାନେ ଭଲ ଭାବରେ ସ୍କ୍ରିନ୍ରେ ବା ଫଟୋରେ ଦେଖିପାରୁଥିବେ ଚିହ୍ନ ଦେଖନ୍ତୁ ଗୋଟେ ଡ୍ରାଇଭରଟେ କାର୍ରେ ବସିକି କେମିତି ହାତକୁ ଉପର କରୁଛି ଏବଂ ତା'ର ଯାହାକି ପଛର ରେଡ଼୍ ଲାଇଟ୍କୁ ଜଳାଇଛି। ତ ଚିହ୍ନର ଅର୍ଥ ହେଉଛି ଗାଡ଼ି ଅଟକିବାକୁ ସୂଚାଇଥାଏ, ମାନେ ସେ ଗାଡ଼ି ଅଟକିବାକୁ ସେ ସୂଚାଉଛି ବୋଲି ଆପଣ ଜାଣିଯିବେ ଏବଂ ଯଦି ଆପଣ ପଛରେ ତା'ର ଆସୁଛି ଏବଂ ଆସୁଛନ୍ତି ତେବେ ଆପଣ ବାଇକ୍କୁ ବା କାର୍କୁ ସ୍ଲୋ କରିଦେବେ। ତେବେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ସିମ୍ବଲ୍ କ'ଣ ରହୁଛି ଦେଖନ୍ତୁ। ହାତକୁ ଉପରକୁ ତଳକୁ କରୁଛି ଏବଂ ଯାହାକି ସେ ଚିହ୍ନର ଅର୍ଥ ବା ଭଲ ଆପଣ ଦେଖନ୍ତୁ ସେ ଚିହ୍ନଟି କେମିତି ଅଛି। ବା ଏଇ ଚିହ୍ନର ଅର୍ଥ ହେଉଛି ଗାଡ଼ିକୁ ଧୀର ବେଗରେ ନେବାର ଇଚ୍ଛା, ମାନେ ସେ ଗାଡ଼ିକୁ ଧୀରରେ ବା ସ୍ଲୋରେ ନେବା ପାଇଁ ଇଚ୍ଛା କରୁଛି। ଏ ଚିହ୍ନର ଅର୍ଥ ଆପଣ ଭଲ ଭାବରେ ବୁଝି ନିଅନ୍ତୁ। ତେବେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ସିମ୍ବଲ୍ ଅର୍ଥ କ'ଣ ରହୁଛି ଦେଖନ୍ତୁ। ଯାହା ଗୋଟିଏ କାର୍ଟିଏ ବା ଡ୍ରାଇଭରଟିଏ କାର୍ ଦେଖନ୍ତୁ ଦକ୍ଷିଣ ଗୋଟେ ହାତଟି ଟାଣିଛି ଏବଂ ଯାହାକି ୟେଲୋ ଲାଇଟ୍ଟି ଜଳାଇଛି। ତ ଚିହ୍ନର ଅର୍ଥ ହେଉଛି ଦକ୍ଷିଣ ମୋଡ଼ ନେବାକୁ ଇଚ୍ଛା କରିବ, ମାନେ ସେ ଦକ୍ଷିଣକୁ ମୋଡ଼ ନେବା ପାଇଁ ଇଚ୍ଛା କରୁଛି। ଏ ଚିହ୍ନର ଅର୍ଥ ଆପଣମାନେ ଭଲ ଭାବରେ ବୁଝିନାହାନ୍ତି, ଯାହାକୁ ମୁଁ ଭଲ ଭାବରେ ବୁଝାଇ ଦେଉଛି। ତେବେ ନେକ୍ସଟ କ୍ୱେଶ୍ଚିନ୍, ବା ନେକ୍ସଟ ସିମ୍ବଲ୍ ଅର୍ଥ କ'ଣ ଅଛି ଦେଖନ୍ତୁ। ଗୋଟେ କାର୍ଟିଏ ବା ଗୋଟେ ଡ୍ରାଇଭର୍ରେ କାର୍କୁ ଯାହାକି ହାତ କେମିତି କରୁଛି, କେମିତି ହାତ କରୁଛି ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ଗୋଟିଏ ବାମ ପଟରେ ଗୋଟେ ୟେଲୋ ଲାଇଟ୍ଟା ଜଳାଇଛି। ତ ଚିହ୍ନର ଅର୍ଥ ହେଉଛି ବାମକୁ ମୋଡ଼ ନେବାର ଅଛି, ମାନେ ସେ ବାମକୁ ମୋଡ଼ ନେବା ପାଇଁ ବା ଟର୍ନ କରିବା ପାଇଁ ଇଚ୍ଛା କରୁଛି। ଏ ଚିହ୍ନର ଅର୍ଥ। ତେବେ ନେକ୍ସଟ କ୍ୱେଶ୍ଚିନ୍, ମାନେ ନେକ୍ସଟ ସିମ୍ବଲ୍ ଅର୍ଥ କ'ଣ ଅଛି ଦେଖନ୍ତୁ। ଗୋଟେ ଟ୍ରାଫିକ୍ ପୋଲିସ୍ଟେ ଗୋଟେ ହାତକୁ ଉପର କରୁଛି, ଗୋଟେ ହାତକୁ ତଳ କରୁଛି ଏବଂ ସିଧା ସାବଧାନରେ ବା ଗୋଟେ ହାତକୁ ଉପର କରୁଛି ଠିଆ ହେଇଛି। ତ ଚିହ୍ନର ଅର୍ଥ ହେଉଛି ଆଗରୁ ଆସୁଥିବା ଗାଡ଼ିଗୁଡ଼ିକୁ ଅଟକାଇବାକୁ ଅନୁରୋଧ କରିବା, ମାନେ ଯେଉଁ ଆଗରୁ ଗାଡ଼ି ବା ବାଇକ୍ କିମ୍ବା କାର୍ ଯାହା ବି ଅଛି ତାକୁ ସେ ଅଟକାଇବାକୁ ବା ଅନୁରୋଧ କରୁଛି ଏବଂ ସେ ଅଟକିବେ ମଧ୍ୟ। ଏ ଚିହ୍ନର ଅର୍ଥ ହେଉଛି ଏଇଆ। ତେବେ ନେକ୍ସଟ କ୍ୱେଶ୍ଚିନ୍, ମାନେ ନେକ୍ସଟ ସିମ୍ବଲ୍ ଅର୍ଥ କ'ଣ ହେଉଛି ଯାହା ଗୋଟେ ଟ୍ରାଫିକ୍ ପୋଲିସ୍ଟେ ଗୋଟେ ହାତକୁ ଉପର କରୁଛି, ଗୋଟେ ହାତକୁ ସାଇଡ଼୍କୁ କରୁଛି ବା ଦକ୍ଷିଣକୁ ବା ବାମକୁ ଇଏ କରୁଛି। ତ ଏଇ ଚିହ୍ନର ଅର୍ଥ ହେଉଛି ଆଗ ଏବଂ ପଛରୁ ଆସୁଥିବା ଗାଡ଼ିଗୁଡ଼ିକୁ ରୋକିବା ପାଇଁ ଅନୁରୋଧ କରିବେ, ମାନେ ସେ ଆଗରୁ ଏବଂ ପଛରୁ ଯେଉଁ ଗାଡ଼ି ଆସୁଛି ତାକୁ ଅଟକିବାକୁ ବା ରୋକିବାକୁ ସେ ଅନୁରୋଧ କରୁଛି। ତ ଚିହ୍ନର ଅର୍ଥ ହେଉଛି ଏଇଆ। ତେବେ ନେକ୍ସଟ କ୍ୱେଶ୍ଚିନ୍, ମାନେ ନେକ୍ସଟ ସିମ୍ବଲ୍ ଅର୍ଥ କ'ଣ ହେଉଛି ଗୋଟେ ଟ୍ରାଫିକ୍ ପୋଲିସ୍ଟି ଦେଖନ୍ତୁ କେମିତି କରୁଛି ବା ଗୋଟେ ହାତକୁ ଏମିତି କରୁଛି। ତ ଚିହ୍ନର ଅର୍ଥ ହେଉଛି ଗାଡ଼ିକୁ ଦେଖନ୍ତୁ ଗାଡ଼ିଟିକୁ ପଛପଟରୁ ଅଟକାଇବାକୁ ଅନୁରୋଧ କରୁଛି, ମାନେ ପଛପଟ ଯେଉଁ ଗାଡ଼ିଟି ଆସୁଛି ଯେଉଁ ଗାଡ଼ିଗୁଡ଼ା ଆସିଛନ୍ତି ସେ ଗାଡ଼ିଗୁଡ଼ିକୁ ଏ ପଛପଟରୁ ଅଟକାଇବାକୁ ସେ ଅନୁରୋଧ କରୁଛି। ବା ଏ ଚିହ୍ନର ଅର୍ଥ ହେଉଛି ଗାଡ଼ିକୁ ଦେଖନ୍ତୁ ଗାଡ଼ିଟିକୁ ପଛପଟରୁ ଅଟକାଇବାକୁ ଅନୁରୋଧ କରିବା, ଏ ଚିହ୍ନର ଅର୍ଥ ହେଉଛି ଏଇଆ। ତେବେ ନେକ୍ସଟ କ୍ୱେଶ୍ଚିନ୍, ମାନେ ନେକ୍ସଟ ସିମ୍ବଲ୍ ଅର୍ଥ କ'ଣ ରହୁଛି ଦେଖନ୍ତୁ। ଫ୍ରେଣ୍ଡସ୍ ନେକ୍ସଟ ସିମ୍ବଲ୍ ଦେଖନ୍ତୁ, ନେକ୍ସଟ ସିମ୍ବଲ୍ ରହୁଛି ଆପଣଙ୍କର ଏଇ ଚିହ୍ନ। ଯଦି ଆପଣଙ୍କର ଏଇ ଚିହ୍ନ ଆସିବ ଗୋଟେ ଲୋକଟିଏ ଯାଉଛି ଏବଂ ସେ ଲୋକ ଗୋଟେ ରେଳଗାଡ଼ିଟିଏ ଟଣାଯାଇଛି, ତ ଚିହ୍ନର ଅର୍ଥ ହେଉଛି ପଦଯାତ୍ରୀମାନଙ୍କ ପାଇଁ ନିଷେଧ, ମାନେ ଏ ରାସ୍ତାରେ ବା ଏ ଜାଗାରେ ପଦଯାତ୍ରୀମାନେ ଚାଲିପାରିବେ ନାହିଁ। ଚିହ୍ନର ଅର୍ଥ ହେଉଛି ଏଇଆ। ତେବେ ନେକ୍ସଟ କ୍ୱେଶ୍ଚିନ୍, ମାନେ ନେକ୍ସଟ ସିମ୍ବଲ୍ ଅର୍ଥ କ'ଣ ରହୁଛି ଦେଖନ୍ତୁ। ଗୋଟେ ଟ୍ରକ୍କୁ ଦେଖନ୍ତୁ ମନା କରାଯାଇଛି, ତ ଚିହ୍ନର ଅର୍ଥ ହେଉଛି ଟ୍ରକ୍ମାନଙ୍କ ପାଇଁ ନିଷେଧ, ମାନେ ଏ ରାସ୍ତାରେ ବା ଏ ଜାଗାରେ ଟ୍ରକ୍ ଗୁଡ଼ା ଚାଲିପାରିବ ନାହିଁ, ଏ ଚିହ୍ନର ଅର୍ଥ ହେଉଛି ଏଇଆ। ତେବେ ନେକ୍ସଟ କ୍ୱେଶ୍ଚିନ୍, ମାନେ ନେକ୍ସଟ ସିମ୍ବଲ୍ କ'ଣ ରହୁଛି ଦେଖନ୍ତୁ। ଯାହା ଗୋଟେ
মটর বা যানক মনা করা হয়েছে বা এড়াগাড়িতে টনা হয়েছে। তো চিহ্নর অর্থ হচ্ছে মটরযান প্রবেশ নিষেধ, মানে এই রাস্তার বা এই জায়গার মটরযান প্রবেশ করে পারিব না। এই চিহ্নর অর্থ হচ্ছে এয়া। তবে নেক্সট কোশ্চেন মানে এক সময় কোণ রয়েছে দেখুন, গোটে গোল হয়েকি গোটে এয়ারমার্ক আগে অছি এবং গোটে এয়ারমার্ক পছকু অছি, এবং যে পছকু এয়ারমার্ক অছি তাকে গোটে দেখুন তো রেড গাড়িটি টোঁয়া যাচ্ছে। তো চিহ্নর অর্থ হচ্ছে এক পার্শ্বরে যাওয়ার রাস্তা, মানে এই রাস্তা আপনার গোটে পার্শ্ব যাইপারে বা সিধা যাইপারে সেপটর আসিপারে না, যা কি মনা করা হয়েছে। এবং এই চিহ্নর অর্থ হচ্ছে এক পার্শ্বরে যাওয়ার রাস্তা, আপনার ভালো ভাবে দেখে নিউন। তবে নেক্সট কোশ্চেন মানে নেক্সট অর্থ কোণ অছি দেখুন, গোটে এয়ারমার্ক আগে অছি এবং গোটে এয়ারমার্ক পছকুছি, সেটা কোণ লা না সেটা আপনার এয়ারমার্ক যে পছরে তাকে মনা করা হয়েছিল এটা আগরক মনা করা হয়েছে। তো চিহ্নর অর্থ হচ্ছে গোটে পার্শ্বরে যাওয়া রাস্তা, আপনার ভালো ভাবে বুঝি নিতু বা আপনার দেখে মধ্যে দিলি। তো ফ্রেন্ডস এই আজকে যা কি 2020 ইম্পর্টেন্ট এক্সাম পড়ব। তো ফ্রেন্ডস যদি ভিডিওটি ভালো লাগে ভিডিওটি লাইক করে নেবে এবং আমার চ্যানেলটি সবসক্রাইব করে রাখিথিবে।